ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଗୋଟେ ଛୋଟ କଥା ଟିକେ କହିବି। ଆପଣଙ୍କ ପାଇଁ ଛୋଟ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼ କଥା। ଆପଣଙ୍କ ଜୀବନରେ ମାନେ ଯେତେ ଦୁଃଖ କଷ୍ଟ ଯେତେ ବି ଥାଉ, ଯାହା ବି ଥାଉ, ତ ଫାଷ୍ଟ ନିଜ ମୁହଁରେ ଟିକେ ହସ ରଖ ମୋ ଭଳିଆ। ମୋ ଲାଇଫ୍ରେ ବହୁତ କଷ୍ଟ ଅଛି, ଦୁଃଖ ଅଛି। ଯେତେ ଦୁଃଖ କଷ୍ଟ ଥିଲେ ବି ତ ମାନେ ଅନ୍ୟକୁ କେମିତି ଜଣାନ୍ତୁ ନାହିଁ। ନିଜ ଛାତିରେ, ଛାତି ଭିତରେ ଚାପି ରଖି ତ ନିଜେ ଫାଷ୍ଟ ହସାନ୍ତୁ, ଅନ୍ୟକୁ ହସାନ୍ତୁ। ଏ ଦୁନିଆରେ ଆଜି ଆମେ ବଞ୍ଚିଥିବା, କାଲି ମରିଯାଇପାରିବା। ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଜୀବନର କିଛି ଗ୍ୟାରେଣ୍ଟି ନାହିଁ। ତ ଯେତିକି ଦିନ ବଞ୍ଚିବା, ନିଜେ ଖୁସିରେ ରହିବା, ସମସ୍ତଙ୍କୁ ଖୁସିରେ ରଖିବା, ନିଜ ବାପା ମାଆଙ୍କୁ, ପରିବାର ସମସ୍ତଙ୍କୁ ଖୁସିରେ ରଖିବା। ଏଇଟା ହେଉଛି ମାନେ କ'ଣ ଲାଇଫ୍। ୟା ଛଡ଼ା ପଇସା ତ ଆଜି ନ କାଲି ଇନକମ୍ କରିହେବ। ଠିକ୍ ଅଛି। ତ ଫାଷ୍ଟ ନିଜେ ହସାନ୍ତୁ, ଅନ୍ୟକୁ ହସାନ୍ତୁ। ଆଉ ଲାଇଫ୍ରେ ମାନେ ଜୀବନଟା କାଲି, ମାନେ ଆଜି ମରିଗଲେ କାଲି ଆସି ନପାରେ। ତ ଯେତେ ଦିନ ମାନେ ବଞ୍ଚିଥିବା, ସମସ୍ତଙ୍କୁ ଭଲରେ ରଖିଥିବା, ମାନେ ଖୁସିରେ ରଖିଥିବା, ତ ମରିଗଲା ପରେ ବି ଲୋକ ବି କହିବେ ନା ପିଲାଟା ବଞ୍ଚିଥିଲା। ମରିଗଲା ପରେ ବି ଲୋକ କହିବେ ନା ପିଲାଟା ଭଲ ପିଲା ଥିଲା। ତ ଯେତେ ଦିନ ବଞ୍ଚିବା, ସମସ୍ତେ ଖୁସିରେ ବଞ୍ଚିବା, ହସ ଖୁସି ବଞ୍ଚିବା। ଗର୍ବ ଅହଙ୍କାର କିଛି ମିଳିବନି। ଯେଉଁମାନେ ଗର୍ବ ଅହଙ୍କାର କରିଛନ୍ତି, ମାନେ ମଲା ବେଳକୁ କ'ଣ ନେଇକି ଯିବେ? ଆସିଛେ ନଙ୍ଗଳା ହେଇକି, ଯିବା ବି ନଙ୍ଗଳା ହେଇକି। ଆସେ ଖାଲିରେ, ଯିବା ବି ଖାଲିରେ। ତ ଗର୍ବ ଅହଙ୍କାର କଲେ କିଛି ଫାଇଦା ନାହିଁ। ଏସବୁ ଗର୍ବ ଅହଙ୍କାର କଟକର ବଡ଼ ବଡ଼ ମେଡ଼ିକାଲ, ପୁରୀର ସ୍ୱର୍ଗଦ୍ୱାର। ରହୁଛି, ଜୟ ଜଗନ୍ନାଥ। ଯଦି କିଛି ଭୁଲ ଥାଏ, ତ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି କମେଣ୍ଟ କରି ଜଣାଇବେ।